ଭଦ୍ରକ ଓ ବୈତରଣୀ ନଦୀରେ କ୍ରମାଗତ ଚାରିଟି ବନ୍ୟାରେ ଧୋଇଯାଇଛି ଚାଷ। ଭଣ୍ଡାରୀ ପୋଖରୀ ବ୍ଲକର ପାଞ୍ଚରୁ ଅଧିକ ପଞ୍ଚାୟତର ଶତାଧିକ ହେକ୍ଟର ଚାଷ ଜମିରେ ଉଜୁଡ଼ି ଯାଇଛି ଫସଲ। ବର୍ଷକର ଗୁଜୁରାଣ ପାଇଁ ଗାଁ ମହାଜନୀ ଏବଂ ସମବାୟ ସମିତିରୁ ଋଣ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ କ୍ଷୟକ୍ଷତିର ଆକଳନ ଚାଲିଛି, ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ତହସିଲଦାର କହିଛନ୍ତି। ବୈତରଣୀ ବନ୍ୟାରେ ଉଜୁଡ଼ିଗଲା ଧାନ ଚାଷ। ଭଦ୍ରକରେ ଲଗାତାର ଚାରୋଟି ବନ୍ୟାରେ ଭଣ୍ଡାରୀ ପୋଖରୀ ବ୍ଲକର ନପଙ୍ଗ, ସରସଦା, କୁରିଗାଁ, ଷୋଳମ୍ପୁର ଓ ବାଲିପୋଖରୀରେ ଶତାଧିକ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ପ୍ରଥମ ବନ୍ୟାଜଳ ଛାଡ଼ିବା ପରେ ଟଙ୍କା ଖର୍ଚ୍ଚ କରି କ୍ଷେତରେ ସାର ପ୍ରୟୋଗ କରି ଧାନ ଗଛକୁ ବଳିଷ୍ଠ କରୁଥିବା ସମୟରେ ପୁଣି ଆସିଥିଲା ବନ୍ୟା। ଏପରି ବନ୍ୟାରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଚାଷ। ସେପଟେ ବର୍ଷକର ଗୁଜୁରାଣ ପାଇଁ ଗାଁ ମହାଜନୀ ଓ ସମବାୟ ସମିତିରୁ ଋଣ କରି ଚାଷ କରିଥିବା ଚାଷୀ ଏବେ କ୍ଷତିପୂରଣ ଦାବି କରୁଛି। ଆମର ଜମିବାଡ଼ି ନାହିଁ, ଆମେ ବଖରା ଡଗରା କରୁଛୁ। ବଖରା ଡଗରା କରିକିଣି ଆମେ ଚଳୁଛୁ। ଆମର ଜମି ଦେଖନ୍ତୁ, ଆମର ଜମା କିଛି ନାହିଁ। ଆମେ କେମିତି ଚଳିମୁ, ଆମେ କ'ଣ କେମିତି କରିମୁ, ସେଇ କଥା ଆମର ଆଲୋଚନା। ଆମେ ବି ସାହାଯ୍ୟ କିଛି ପାଉନୁ ସରକାରରୁ। ଖାଲି ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କେହି କିଛି ବୁଝିବାର ନାହିଁ। ବର୍ତ୍ତମାନ ଧାନର ଥୋଡ଼ ଆସିବା ସମୟରେ ଗଛ ପାଣିରେ ବୁଡ଼ି ପଚି ନଷ୍ଟ ହୋଇଯାଇଛି। କିଆରୀରେ ଧାନ ଗଛ ଉପରେ ପଟୁ ମାଡ଼ିଯିବା ଯୋଗୁଁ ଗଛ ବଢ଼ିପାରୁନାହିଁ। ଭଣ୍ଡାରୀ ପୋଖରୀ ବ୍ଲକରେ 3658 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ତହସିଲଦାର ସୂଚନା ଦେଇଛନ୍ତି। କ୍ଷୟକ୍ଷତିର ଆକଳନ ଚାଲିଛି ଏବଂ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ତହସିଲଦାର କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସାହାଯ୍ୟ ମିଳିନି, ଏଇଟା ସତ କଥା। ଆମର ରିପୋର୍ଟ ଗଲା ପରେ ତାପରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ। ଡିକ୍ଲେୟାର କଲା ପରେ ଯାଇକି ସହାୟତା ମିଳେ। ଆମର ଜଏଣ୍ଟ ଭେରିଫିକେସନ ଏଇଟା ଯାଏ ଏଗ୍ରିକଲଚର ଷ୍ଟାଫ୍ ଆଣ୍ଡ ରେଭିନ୍ୟୁ ଷ୍ଟାଫ୍। ଆମର ଏଜମାଚେଜ 12 ତାରିଖରୁ ଆମେ ମିଟିଂ କରୁଥିଲୁ, ଜଏଣ୍ଟ ମିଟିଂ କରିଥିଲୁ। ତାପରେ ପ୍ରିଲିମିନାରି ଲେବୁଲ ସର୍ଭେ ହୋଇକି କିଛି ଯାଇସାରିଲାଣି, ରିପୋର୍ଟ ଯାଇସାରିଲାଣି। ପ୍ରତିଥର ବୈତରଣୀରେ ବନ୍ୟା ଆସିଲେ ଚାଷୀଙ୍କ ସର୍ବସ୍ୱ ଉଜୁଡ଼ି ଯାଏ ଏବଂ ସରକାରୀ ସହାୟତାକୁ ଅପେକ୍ଷା କରି ରହେ ଚାଷୀ। ତେବେ ଚଳିତ ବର୍ଷ ସରକାରୀ ସହାୟତା ପାଇଲେ କିଛିଟା ଭରଣ ହେବ ବୋଲି ଆଶା ବାନ୍ଧିଛି କ୍ଷତିଗ୍ରସ୍ତ ଚାଷୀ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ।